ଥକା ମନ ଚାଲ ଯିବା ଲୋ ବହୁଳ ଚକା ନୟନ ଦେଖିବା ଶଙ୍ଖନା ଭିମଣ୍ଡଳରେ ଲୋ ବହୁଳ ବେନୀ ନେତ୍ର ପଖାଳିବା ଲୋ ବହୁଳ ଚକା ନୟନ ଦେଖିବା। ଦୁଇ ଖଣ୍ଡ କାଠିରେ ତିଆରି ଦାସକାଠିଆ ଏଭଳି ଭାବେ ସୃଷ୍ଟି କରୁଛି ଚମତ୍କାର ଶବ୍ଦ। ଶବ୍ଦରେ ସୁର ମିଳାଇ ଯୁବ କଳାକାର ତାରେଶ୍ୱର ଓରଫ ବାପି ମହାପାତ୍ର ଗାଉଛନ୍ତି ଚକା ନୟନଙ୍କ ଭଜନ। ପାରମ୍ପରିକ ବାଦ୍ୟ ସହିତ ଜଣାଣ ସୃଷ୍ଟି କରିଛି ଭିନ୍ନ ଏକ ପରିବେଶ। ଗାଁ ଦାଣ୍ଡରୁ ହାରମୋନିୟମର ସ୍ୱର ନିରବି ଆସୁଥିବା ବେଳେ ବାପି ଏଥିରେ କରୋନା ସଚେତନତାର ଗୀତ ସହିତ ସ୍ୱର ତୋଳିଛନ୍ତି। ଦେଶ ବିଦେଶରେ ସର୍ବେ ଛାଡ଼ନ୍ତି ରଡ଼ି ଭାଇ କରୋନା ମହାମାରୀ। କେବଳ ସେତିକି ନୁହେଁ, ବାପିଙ୍କ ବୋଲ ମାନିଛି ଧୁଡ଼କି ଆଉ ଏକତରା। ଯୋଡ଼ିନାଗରା, ଢୋଲ ଆଉ ବଂଶୀ ଭଳି ଶହେରୁ ଅଧିକ ପ୍ରାଚୀନ ବାଦ୍ୟଯନ୍ତ୍ର ସାଇତି ରଖିଛନ୍ତି ତାରେଶ୍ୱର। ତାରେଶ୍ୱର କହନ୍ତି, ପିଲାଦିନୁ ମୋର ଏସବୁରେ ଆଗ୍ରହ ଥିଲା। ମୋର ଜେଜେ ଜଣେ ଭଲ ମୃଦଙ୍ଗ ବାଦକ ଥିଲେ, ଦାଢ଼ିଆ ବାୟକ ଭାବେ ସେ ବେଶ୍ ପରିଚିତ ଥିଲେ। ତାଙ୍କଠାରୁ ମୃଦଙ୍ଗ ଶିଖିବା ପରେ ପୁରୁଣା ବାଦ୍ୟଯନ୍ତ୍ର ପ୍ରତି ମୋର ଆକର୍ଷଣ ବଢ଼ିଥିଲା ଓ ହଜିଯାଇଥିବା ଲୋକକଳାର ସୁରକ୍ଷା ପାଇଁ ମୋର ଇଚ୍ଛା ବଢ଼ିଲା। ଯଦି ସରକାରୀ ପ୍ରୋତ୍ସାହନ ମିଳେ ତେବେ ଗାଁରେ ଏକ ପୁରୁଣା ବାଦ୍ୟଯନ୍ତ୍ରର ସଂଗ୍ରହାଳୟ ହୋଇପାରନ୍ତା। ପିଲାଟି ଦିନରୁ ମୋ ଜେଜେଙ୍କ ଠାରୁ ବାଦ୍ୟ ଶିକ୍ଷା ଲାଭ କଲି, ମୃଦଙ୍ଗ ବାଦ୍ୟ। ମୋ ଜେଜେ ଜଣେ ଭଲ ପାଲା ବାୟକ ଥିଲେ, ମୁଁ ତାଙ୍କଠାରୁ ମୃଦଙ୍ଗ ଶିକ୍ଷା ଲାଭ କରିବା ପରେ ମୋର ଇଚ୍ଛାଶକ୍ତି ହେଲା ହଜିଯାଉଥିବା ଯେଉଁ କଳା ପୁରାତନ ବାଦ୍ୟଯନ୍ତ୍ର ତାକୁ କିଛି ସାଇତି ରଖିବି। ଏକତାରା, କେନ୍ଦେରା, ଧୁଡ଼ୁକି, ଦାସକାଠି, ହାରମୋନିୟମ, ଯୋଡ଼ିନାଗରା, ବଂଶୀ, ଏଇଗୁଡ଼ା ମୋ ପାଖରେ ମୁଁ ସାଇତି ରଖିଛି ଏବଂ ଆଗାମୀ ଦିନରେ ଆଉ କିଛି କିଛି ବାଦ୍ୟଯନ୍ତ୍ର ମୋ ପାଖରେ ସାଇତି ରଖିବାର ନିଶ୍ଚିତ ଚେଷ୍ଟା କରିବି। ଏଇ ଡିଜେ ଜମାନାରେ ଯେଉଁ ବାଦ୍ୟଯନ୍ତ୍ରଗୁଡ଼ା ହଜିଯାଉଛି, ପିଲାମାନେ ଜାଣିନାହାନ୍ତି, ଭାଗବତ ଘରେ ଆଉ ପୋଥି ଦେଖିବାକୁ ପାଉନାହାନ୍ତି, ଗାଁ ଗହଳିରେ ଆଉ ଶଗଡ଼ ଗାଡ଼ି ଦେଖିବାକୁ ପାଉନାହାନ୍ତି। ବିଗତ 10 ବର୍ଷ ହେଲା ବାପି ପୁରୁଣା ବାଦ୍ୟଯନ୍ତ୍ରର ସଂଗ୍ରହରେ ଲାଗିଛନ୍ତି। ଛୋଟ ବଡ଼ ହୋଇ ତାଙ୍କ ନିକଟରେ ଏବେ 10 ପ୍ରକାରର ବାଦ୍ୟଯନ୍ତ୍ର। ଆଜିର ପିଢ଼ି ଧୁଡ଼କି, ଏକତରା ଆଉ କେନ୍ଦେରା ବାବଦରେ ଅଜଣା ନ ରହୁ, ଏହା ଚାହାନ୍ତି ବାପି। ଗାଁ ଗହଳିରୁ ଧୀରେ ଧୀରେ ହଜିଯାଉଥିବା ଏସବୁ ବାଜା ନିଜେ ବଜାଇବା ସହିତ ଏଗୁଡ଼ିକୁ ସଂଗ୍ରହ କରି ସେ ଯୁବପିଢ଼ିଙ୍କୁ ଶିଖାଇବାର ଆଗ୍ରହ ରଖିଛନ୍ତି। ଗାଁର କୀର୍ତ୍ତନ, ଭାଗବତ ଆଉ ମେଳାରେ ଆମେ ବାପିଙ୍କଠାରୁ ଏସବୁ ଶୁଣୁ ବୋଲି କହିଛନ୍ତି ଜଣେ ଗ୍ରାମବାସୀ। ଗାଁରେ ଏକ ସଂଗ୍ରହାଳୟ ହେଲେ ଲୁପ୍ତପ୍ରାୟ ଲୋକକଳା ବଞ୍ଚିପାରନ୍ତା ବୋଲି କହିଛନ୍ତି ଆଉ ଜଣେ ଗ୍ରାମବାସୀ। କୀର୍ତ୍ତନ ହଉ, ଭାଗବତ ହଉ ଆଉ ମେଳା ଉତ୍ସବ ହଉ, ଆମେ ତାଙ୍କୁ ଡାକୁ। ଆଉ କ'ଣ କରିବା, ବିଭିନ୍ନ ପ୍ରକାର ସବୁ ବାଜା, 5 ପ୍ରକାର ବାଜା ଥୋଇଛି, କିନ୍ତୁ ସରକାରଙ୍କର କିଛି ଅନୁଗ୍ରହ ହେଇପାରୁନି, କିଛି କୁଆଡ଼େ ଟିକେ ଯାଇପାରୁନି ବାହାରକୁ। ଗଲେ 2 ପଇସା ରୋଜଗାର କରିପାରନ୍ତା, ଏ ଗାଁରେ ଏମିତି କରିକି ବସିଛି ଆଉ କ'ଣ କରିବ। ବାଦ୍ୟ ଉପରେ ଆମେମାନେ ସବୁ ଗାଉଁଲି ବିଷୟରେ ସମସ୍ତଙ୍କର ଟିକେ ଆଗ୍ରହ, ସେ ଖଞ୍ଜଣି ବାଦ୍ୟ, ମୃଦଙ୍ଗ ବାଦ୍ୟ, ଏକତାରା ବାଦ୍ୟ ଆଉ ଘୁଡ଼ିକି ବାଦ୍ୟ, ଏଇ ଯେଉଁ ବିଭିନ୍ନ ପ୍ରକାର ସବୁ ବାଦ୍ୟ ଅଛି ପୁରାତନ ବାଦ୍ୟ ଉପରେ ଟିକେ ସେଇ ସଂସ୍କୃତିଟା ରହିଲେ ଟିକେ ଭଲ ହୁଅନ୍ତା ବୋଲି ଆମେ ଭାବୁଛୁ। ଆମର ଟିକେ ସାହାଯ୍ୟ କରନ୍ତେ ତାହେଲେ ଟିକେ ଭଲ ହୁଅନ୍ତା। ସରକାରଙ୍କ ତରଫରୁ ପ୍ରସ୍ତାବ ମିଳନ୍ତା, ଗୋଟେ ଛୋଟ ସଂଗ୍ରହାଳୟ ଯଦି କରାଯାଆନ୍ତା, ଆଉ ସାଥିସାଥି ଆଜିକାଲି ଯୁବପିଢ଼ିମାନେ, ଏ ଡିଜେ ଜମାନାର ଯୁବପିଢ଼ିମାନେ ଏ ପୁରୁଣା ବାଦ୍ୟଯନ୍ତ୍ର ଶିଖାଶିଖି କରନ୍ତେ, ଆଉ ପୁରୁଣା ଲୋକକଳା ବି ବଞ୍ଚି ରହନ୍ତା। ହଜିଯାଇଛି ଭାଗବତ ଟୁଙ୍ଗି, ଲୋପ ପାଇଯାଇଛି ଗ୍ରାମ୍ୟ ସଂସ୍କୃତି, ମନୋରଞ୍ଜନର ବଳିଷ୍ଠ ମାଧ୍ୟମ ସାଜିଥିବା ଅନେକ ବାଦ୍ୟଯନ୍ତ୍ର ମଧ୍ୟ କାଳର ଗର୍ଭରେ ନିଶେଷ ହେବାରେ ଲାଗିଛି।
ଆଞ୍ଚଳିକ ସ୍ତରରେ ଏଗୁଡ଼ିକର ସୁରକ୍ଷା ପାଇଁ ବାପି ଭଳି ସଂଗ୍ରାହକମାନଙ୍କୁ ପ୍ରୋତ୍ସାହନ ଦେବାରେ ଆବଶ୍ୟକତା ରହିଛି। ବେଗୁନିଆରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ନେତ୍ର ଭଖାଳିବା ଲୋ ବଉଳ ଚକା ନୟନ ଦେଖିବା।